ମନ ମୋହୁଛି ଶିମିଳିପାଳର ଦୁର୍ଲଭ ଅର୍କିଡ୍ ଫ୍ଲାୱାର। ଶିମିଳିପାଳ ଅଭୟାରଣ୍ୟରେ ପୂର୍ବରୁ 96 ପ୍ରକାରର ଅର୍କିଡ୍ ଗଛ ଦେଖାଯାଉଥିବା ବେଳେ ଏବେ ଏମାନଙ୍କ ସଂଖ୍ୟା 100ରେ ପହଞ୍ଚିଲାଣି। ଚଳିତ ବର୍ଷ ଶିମିଳିପାଳରେ ନୂତନ ଭାବେ 10 ପ୍ରକାରର ଅର୍କିଡ୍ ଆବିଷ୍କାର କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ଫୁଟୁଥିବା 2 ପ୍ରଜାତିର ଅର୍କିଡ୍ ଭାରତରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ ହେଲା ବୁଲବୋ ଫାଇଲୁମ ପାଣିଗ୍ରାହୀ ୟାନମ ଓ ଏରିଆ ମେଘାସନିସ। ଅର୍କିଡ୍ ଗଛ ହେଉଛି ଏକ ପ୍ରକାରର ଲତା ପ୍ରଜାତିର ଗଛ, ଯାହାକୁ ଓଡ଼ିଶାରେ ମଦାଙ୍ଗ ବୋଲି କୁହାଯାଇଥାଏ। ଜଙ୍ଗଲରେ ଏହି ଅର୍କିଡ୍ ଲତା ବା ମଦାଙ୍ଗ ଯେକୌଣସି ବଡ଼ ଗଛ ଉପରେ ବଢ଼ିଥାଏ। ଏବେ ଘରେ ଏମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅର୍କିଡ୍ ଗଛକୁ କୁଣ୍ଡରେ ମଧ୍ୟ ଲଗାଯାଉଛି। ଅର୍କିଡ୍ ଗଛର ଫୁଲ ହେଉଛି ଅତି ଦୁର୍ଲଭ। ଏହା ଥରେ ଫୁଲ ଫୁଟିଲେ 1 ମାସ ପର୍ଯ୍ୟନ୍ତ ସତେଜ ହୋଇ ରହିଥାଏ। ସେଥିପାଇଁ ଏ ଫୁଲର ମୂଲ୍ୟ ଅନ୍ୟ ଅପେକ୍ଷା ଅଧିକ ରହିଛି। ଶିମିଳିପାଳରେ ଯଦି ଆମେ ଦେଖିବା, ଟୋଟାଲ 99 ପ୍ରଜାତିର ଅର୍କିଡ୍ ବା ଆମର ଯେଉଁ କହୁଛନ୍ତି ମଲାଙ୍ଗ ବା ମଦାଙ୍ଗ, ଏଠି ଲୋକାଲ ଲୋକ ତାକୁ ନାମ କରୁଛନ୍ତି, ସେଇଟା ଏଠି ମିଳୁଛି। ଆଉ ସାରା ଭାରତରେ ଯଦି ଦେଖିବାକୁ ଯିବା, ତାହେଲେ ସାରା ଭାରତରେ ପାଖାପାଖି 1331 ପ୍ରଜାତିର ଏଇ ଅର୍କିଡ୍ ଦେଖିବାକୁ ମିଳେ। କିନ୍ତୁ ଶିମିଳିପାଳ ଏକ ଅନନ୍ୟ ଟାଇପ୍ର ଯେଉଁ ବାୟୋଡାଇଭର୍ସିଟି ବୋଲି କୁହାଯାଏ, କାହିଁକି ନା ଏଥିରେ ଖାଲି ଯେ ଗୋଟେ ଟାଇପ୍ର ଅର୍କିଡ୍ ମିଳେ ସେହା ନୁହେଁ, ବହୁତ ପ୍ରକାର କେବଳ ଶିମିଳିପାଳରେ ମିଳୁଥିବା ଭଳିଆ ସ୍ପେସିଜ୍ ମଧ୍ୟ ଏଇଠି ଦେଖିବାକୁ ମିଳେ। 5ଟା ପ୍ରଜାତି ଅଛି ଯେଉଁଟା କେବଳ ଶିମିଳିପାଳରେ ମିଳେ ଅର୍କିଡ୍ରେ। ଅର୍କିଡ୍ ଗଛ ଶିମିଳିପାଳରେ ଅଧିକ ପରିମାଣରେ ମିଳୁଥିବାରୁ ପରୀକ୍ଷା ଓ ଗବେଷଣା ପାଇଁ ଶିମିଳିପାଳରେ ଥିବା ଗୁଡ଼ିଗୁଡ଼ିଆଠାରେ 1978 ମସିହାରେ ଏକ ଅର୍କିଡ୍ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାରର ଅର୍କିଡ୍ ଗଛକୁ କୁଣ୍ଡରେ ଲଗାଯାଇ ତାର ରକ୍ଷଣାବେକ୍ଷଣ କରାଯିବା ସହ ପର୍ଯ୍ୟଟକଙ୍କ ଦେଖିବା ଓ ଜାଣିବା ନିମନ୍ତେ ରଖାଯାଇଛି। ଶିମିଳିପାଳ ଭିତରେ ପାଖାପାଖି 101ଟା ପ୍ରକାରର ଅର୍କିଡ୍ ଆମେ ଆଇଡେଣ୍ଟିଫାଏ କରାଯାଇଛି। ଆମେ ରିସେଣ୍ଟଲି ଗୋଟେ ବହି ବି ଆମେ ପବ୍ଲିଶ କରୁଥିଲୁ, ଲିଷ୍ଟ ଅଫ୍ ଅର୍କିଡ୍ସ ଅଫ୍ ଶିମିଳିପାଳ ଲ୍ୟାଣ୍ଡସ୍କେପ୍। ସେଇ ଭିତରେ 101ରୁ 2ଟା ଅର୍କିଡ୍ଟା ମାତ୍ର ଆମର ଶିମିଳିପାଳରେ ମିଳୁଛି, ସେଟା ହେଲା ବାଲ୍ବୋ ଫାଇଲମ ପାଣିଗିରିୟାନମ ଏବଂ ଏରିଆ ମେଘାସେନ୍ସିସ୍। ଏ 2ଟା ଅର୍କିଡ୍ଟା ମାତ୍ର ମେଘାସିନୀ ପାହାଡ଼କୁ ପାଖାପାଖି ଏରିଆରେ ମିଳୁଛି, ଦ୍ୟାଟ୍ ଆମେ ତାକୁ ଆମେ ଏଣ୍ଡେମିକ୍ ଟୁ ଶିମିଳିପାଳ ଆମେ କହୁଛୁ। ସୋ ଟୋଟାଲି ପାଖାପାଖି 101ଟା ହେଉଛି, ଦ୍ୟାଟ୍ ଇଜ୍ 7% ଅଫ୍ ଦି ଟୋଟାଲ ଇଣ୍ଡିଆର ଅର୍କିଡ୍ର 7%, ଏଇଟା ମାତ୍ର ଆମର ଶିମିଳିପାଳର ଏବେ ଆଭେଲେବୁଲ। ଦେଶ ବିଦେଶରେ ଦିନକୁ ଦିନ ଅର୍କିଡ୍ ଫୁଲର ଚାହିଦା ବଢ଼ୁଛି, କିନ୍ତୁ ଶିମିଳିପାଳରେ ମିଳୁଥିବା ଅର୍କିଡ୍ର ବ୍ୟବସାୟୀକରଣ ହୋଇପାରୁନାହିଁ। ସରକାରୀ ସ୍ତରରେ ଯଦି ଶିମିଳିପାଳରେ ବାସ କରୁଥିବା ଆଦିବାସୀ ଯୁବବର୍ଗଙ୍କୁ ତାଲିମ ଦେଇ ଏ ଫୁଲକୁ ବ୍ୟବସାୟ କରିହୁଅନ୍ତା, ସେମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ହୋଇପାରନ୍ତା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।